কিছুদিন যাইতিবা সূর্যর সবুঠ নিকটতম চিত্র এবে এবার সামনাক আসি এক মার্চরে নাসা এবং ইউরোপীয় অন্তরিক্ষ এজেন্সি বা ইএসএর সোলার অর্বিটর যেতবে সূর্য নক্ষত্র ঠার প্রায় সাত দশমিক চারি শূন্য কোটি কিলোমিটর দূরের অবস্থিত লাতবেল এই ফটো নির বৈজ্ঞানিক মানে যে এ পঁচিশটি ফটোগ্রাফর এক মোজেক ସୂର୍ଯ୍ୟର ଏହି ଫଟୋରେ ବାହ୍ୟମଣ୍ଡଳ ଏବଂ ଆଲୋକ ବଳୟ ଏକତ୍ର ଦେଖାଯାଉଛି ଏହାକୁ ନେବା ପାଇଁ ଚାରି ଘଣ୍ଟାରୁ ଅଧିକ ସମୟ ଲାଗିଥିଲା କାରଣ ଏହି ଚିତ୍ରରେ ଥିବା ପ୍ରତ୍ୟେକ ଟାଇଲ୍ସକୁ ତିଆରି କରିବାରେ ପ୍ରାୟ ଦଶ ମିନିଟ୍ ସମୟ ଲାଗୁଥିଲା ଏଥିରେ ସବୁ ସ୍ଥାନରେ ଅସଂଖ୍ୟ ଛୋଟ ଛୋଟ ଅଗ୍ନିକିରଣ ଦେଖାଯାଉଥିବା ମିଳିଛି ଯାହା ଭବିଷ୍ୟତରେ ମହାକାଶ ପାଣିପାଗର ପୂର୍ବ ଅନୁମାନ କରିବାରେ ସାହାଯ୍ୟ କରିବ ଏହି ଫଟୋକୁ ସ୍ପ୍ରେକ୍ଟଲ୍ ଇମେଜିଙ୍ଗ୍ ଆପ୍ କର୍ଣ୍ଣଲ୍ ଏନ୍ଭାଇରମେଣ୍ଟ ନାମକ ଏକ ପେଲୋଟ୍ ଦ୍ୱାରା ଉତ୍ତୋଳନ କରାଯାଇଛି ଯାହା ସୋଲାର ଅର୍ବିଟରରେ ସ୍ଥାପିତ ହୋଇଛି ଏହା ସୂର୍ଯ୍ୟର ସବୁଠୁ ନିକଟରେ ପହଞ୍ଚିବା ପରେ ପଚାଶ ବର୍ଷ ମଧ୍ୟରେ ପ୍ରଥମଥର ନିଆଯାଇଥିବା ଫଟୋ ଏହି ଚିତ୍ରର ବିଶେଷ କଥା ହେଉଛି ଏହା ସୂର୍ଯ୍ୟର ହାଇଡ୍ରୋଜେନ୍ ଗ୍ୟାସ୍ରୁ ନିର୍ଗତ ଅତି ବାଇଗୁଣୀ ରଶ୍ମିର ଲିମେନ୍ ବିଟା ତରଙ୍ଗ ଦୈ୍ୟକୁ କ୍ୟାପଚର୍ କରୁଛି ବ୍ୟୁରୋ ରିପୋର୍ଟ ସମୟଲାଇଭ୍